ସୁରେ ଦେଖୁତ ସେ ଏକ କର ନାଇ କର ନା ମୁ ଭାଇ ପାଇବ କର ହେ ହେ କର ନା ଏ କର ହବା ତୁ କାନେ ପଛ ପଟରେ କର ନା ତେ ଟିକେ ର ଟିକେ ର ମୁ ନମ୍ବର ଲଗା ସିନ୍ତା ଏ ଏକ ଏଣ୍ଡ ସିନ୍ଡେ ଇତେ ପେଣ୍ଡେ ଚନ୍ଦ ବେଛି ଏ ଭାଇ ତି କାନ ଗର ଭୋକର ଡରୁଛୁ ଏ ଟିକେ ର ବସେ ଯୁଦ୍ଧ କରିବୁ ମରିବୁ ପଇସା ତାହେଲେ ଠିକ ଅଛି ଦେଖିବ ତୋ ଶକ୍ତି କେତେ ଠିକ ଅଛି କଣ କଣ ବୋଲୁଛି ଦାଦା ଗ ଏ ଦାଦା ଦାଦା ପାଖ ଟିକେ ଆଜା ଦାଦା ଆଦେଶ ଦିଅ ହେ ଦାଦା ମୟ ଦାଦା ମୟ ଯୁଦ ପାଇଁ ଯିବି ରାଜେ ତର ଏ ଦାଦା ଯୁଦ ପାଇଁ ଯିବି ଦାଦା ଆଦେଶ ଦେଲି ଭାଇ ଶିର କାଟି ଆଣି ଦେବୁ ଦାଦା ଠସ୍ କଲେ ଦାଦା ଚଉଲେ ହାତ ଧରୁଛୁ ଚଉଲେ ଦାଦା ନମସ୍କାର ଆମେ ତା କେନେ ଗଲା ବୁଆ ଦେଖୁ କ'ଣ ହେଇଛି ମାମା ଭୋଜି ଖାଉଛି ଖଣ୍ଡା ଦଉଛି ସୁତରାଣୀ ଥିବୁ କଣ ଭାଇ କଣ ଚାଚି ଭାଇ ମୋତେ ଆଗେ ଦେଖିବ ତୋ ଶକ୍ତି କେତେ ହାତ ବି ଜିଦ କରା ଲେଟି ଯାଉଛେ ନା ଆଡ଼େ ଆଜ୍ଞା ଗୁରୁ ଦାଦା ତୁ ରିସାନି ତୋର ମେଛା ବି ଉପରକୁ ଉଠି ଯାଉଛେ ନା ବୁଆ ମୋତେ ଦାଦା ଜୁଆର କାଁ ହେଲା ଗୋ ଦାନ୍ତ ନିଚା ବୁଢ଼ା ବୁଢ଼ୀ ବୋଲେ ଖୁସି ହେଲା ଦାଦା ମୋର ଭୁଲି ଗଲା ହେଲା ପୁରା ପିଟିଲା ପୁରା ପିଟ
मोर बुनी वाला दादा कान नहीं पड़े ना दादा तू हे बार था है तोर पता काल के बुझ दी हां कोई बे हां कोई बे ए बारी गाड़ी कर दे ए कोई बे कर के मोर तले उठा तो मारी मुसरा उठे जा ए ताल जुदा पर प्रस्तुत जा तारे ठीक अच्छे ताल ठीक अच्छे बुनी अच्छा